କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡାଙ୍ଗ ପଞ୍ଚାୟତର ନନ୍ତରା ଗ୍ରାମ ବିଶିଷ୍ଟ ବିଜେପି ନେତା ଭୁବନ ମୋହନ ଜେନା ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ମହାକାଳପଡ଼ା ଆଶାନୁରୂପ ବିକାଶ ହୋଇନାହିଁ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। କୃଷକମାନଙ୍କ ପାଇଁ ପୂର୍ବରୁ ଥିବା ଜଳସେଚନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜମ୍ବୁ ମର୍ଷାଘାଇ କେନାଲ ପୁନରୁଦ୍ଧାର ହୋଇପାରୁନାହିଁ। ମହାକାଳପଡ଼ା ଅଞ୍ଚଳର ଗୋଟିଏ ଗୋବରୀ ନଦୀ ପୋଡ଼ି ହୋଇଗଲାଣି। ଆଖଡ଼ା ସାହି ସୁଇଟ୍ ଗେଟ୍ ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିଲା ନାହିଁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା ନାହିଁ, ଯାହାଫଳରେ ମେଡ଼ିକାଲ ଡାକ୍ତରଖାନାରେ 4C ଆବଶ୍ୟକ ଡାକ୍ତର ନାହାନ୍ତି। ମହାକାଳପଡ଼ା ବ୍ଲକକୁ ଲାଗି ରହିଥିବା ପାରାଦୀପ ଶିଳ୍ପାଞ୍ଚଳରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ମାତ୍ର ମହାକାଳପଡ଼ାବାସୀ ସୁଫଳ ପାଇବା ପରିବର୍ତ୍ତେ ରାଜରାସ୍ତା ପାଇଁ ଜମି ହରାଇବା ସହିତ ଆବଶ୍ୟକୀୟ ସୁବିଧା ସୁଯୋଗ ଅଭାବରୁ ଚାଷୀର ପୁଅ ଚାଷ କାର୍ଯ୍ୟ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆହୁରି କହିଥିଲେ ଯେ ମହାକାଳପଡ଼ାର ବିକାଶ ଦିଗରେ ବାଧା ସୃଷ୍ଟି କରୁଥିବା କୌଣସି ଶକ୍ତିକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା। ଉପସ୍ଥିତ ଥିଲେ ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ପବିତ୍ର ପରିଡ଼ା, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରୋଜାଲିନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ଭୂମିକା ମତେ ମିଳିବ, ଯେତେବେଳେ ମିଳିବ, ଯାହା କରିବା ପାଇଁ ମିଳିବ, ମୁଁ ସେଥିରେ ରାଜନୀତିରୁ ଉର୍ଦ୍ଧ୍ୱରେ ମୁଁ ନିଶ୍ଚୟ ତାହା କରିବା ପାଇଁ ସଂକଳ୍ପ କରୁଛି। ଆଜି ଦିନରେ ବିକଶିତ ଓଡ଼ିଶାରେ ବିକଶିତ ମହାକାଳପଡ଼ା ଆମ ହକ୍, କାହା ଦୟା ନୁହେଁ। ମାର କରୁଣାରେ ବିକଶିତ ମହାକାଳପଡ଼ାର ସ୍ୱପ୍ନ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।